ସାହୁ। ଆଜି କବିତାର ଶୀର୍ଷକ ସବୁ ହେଇଯିବ ଶେଷ। ବାଟ ଚାଲିବାକୁ ଦେହରେ ତାହାର ବଳ ଜମା ଆଉ ନାହିଁ। ବାଟ ଚାଲିବାକୁ ଦେହରେ ତାହାର ବଳ ଜମା ଆଉ ନାହିଁ। ଖାଦ୍ୟ ତା ପାଇଁ ଅପହଞ୍ଚ ହୁଏ, ପାଣି ମୁନ୍ଦେ ମିଳେ ନାହିଁ। ପାଣି ମୁନ୍ଦେ ମିଳେ ନାହିଁ। ଦାଦନ ଖଟି ସେ ଯାହା ସଞ୍ଚିଥିଲା, ଲକଡାଉନରେ ଗଲା ସରି। ଦାଦନ ଖଟି ସେ ଯାହା ସଞ୍ଚିଥିଲା, ଲକଡାଉନରେ ଗଲା ସରି। ରାଜରାସ୍ତାରେ ଚିତ୍କାର କରୁଛି ଲୁହକୁ ଆସରା କରି। ବିଦେଶୀ ରୋଗରୁ ଜୀବନ ଯିବ କି, ଅପରାଧ କ'ଣ ତାର? ବିଦେଶୀ ରୋଗରୁ ଜୀବନ ଯିବ କି, ଅପରାଧ କ'ଣ ତାର? ଆତ୍ମୀୟ ସ୍ୱଜନ ପର କରିଲେଣି, ହୋଇଯାଇଛନ୍ତି ଦୂର। ଜୀବନ ପାଇଁ ସେ ଭିକ୍ଷା ମାଗୁଅଛି, ମନରେ ରହିଛି ଡର। ଜୀବନ ପାଇଁ ସେ ଭିକ୍ଷା ମାଗୁଅଛି, ମନରେ ରହିଛି ଡର। ଏକଥା ଏଠି ଶୁଣନ୍ତିନି କେହି, ଦୁର୍ଦ୍ଦିନ ଏ ସମୟର। ଅସହାୟ ହୋଇ ଚିତ୍କାର କରୁଛି, ବୁଝୁନାହାନ୍ତି କେହି ବାବୁ। ଅସହାୟ ହୋଇ ଚିତ୍କାର କରୁଛି, ବୁଝୁନାହାନ୍ତି କେହି ବାବୁ। ଭୂତାଣୁରେ ନୁହେଁ ଭୋକ ମାରିଦେବ, ଶେଷ ହେଇଯିବ ସବୁ।